नरहंता दंता पाई अशांत कलिंग नगर काबू करिबा पाई वन विभाग ट्रांकुलाइज टीम रो उद्यम नजर रखिछि ड्रोन हाथी आक्रमण रे गलानी चार जन को जीवन बोरमपुर एबे माटी उपरे दलाल को नजर झासुगुडा मराकुटा अंचल रे रेल लाइन रो चतुर्थ लाइन बिछा कार्य चलिछि बैन मूर्तिका खनन दुर्नीति रे राजस्व अधिकारी शामिल थिबा अभिजो एवं सरुनी गंजाम जिला आस्का निकट चेरमारिया केन्दुपदर गांव को संजोग होइतबा स्थायी पोल निर्माण कार्य बढुछि असंतोष 20 वर्ष होला काठ पोल उपर निर्भर करछन्ते प्राय 50 रु अधिक ग्रामवासी नमस्कार गाँ लाइव सोहम राधाश्याम मिश्र जाजपुर में लोकं अतिष्ट कला नरहंता दंतार उपद्रव कलिंग नगर में गत किछि दिन हेबो उत्पात चल हाथी को काबू करने प्रक्रिया आरंभ कर वन विभाग ड्रोन साहाज्य तार गतिविधि उपर नजर रखा जाई हाथी को ट्रांकुलाइज करा एथिपाई कलिंग नगर में पहुंची कटक जाजपुर केन्दुझर अनुगुल बनखंडर वरिष्ठ अधिकारी एवं अभिज्ञ डाक्तरी टीम घटनास्थल में दुई जन डीएसपी सह चारि जन थाना अधिकारी एवं दुई प्लाटून फोर्स मुतन होती गत सात दिन धरी हाथी समस्त निद हजाई बेले चारि जन जीवन नेलापति स्थानीय लोके तुरंत हाथी को ट्रांकुलाइज करी अन्यत्र स्थानांतर करने दाबी कर आज राजरास्ता को ओह्लाई उत्त्यक्त लोक मैंने आज कलिंगनगर शिल्पांचल मिलिटारी छक एवं मानपुर छक टायार जाली जाजपुर रोड डुबुरी रास्ता को अवरोध करते आंदोलनकारी ट्रांकुलाइज हाथी बर्तन ठाब हो सारे बर्तन हाथी एठार 800 मीटर दूर अच्छी ट्रांकुलाइज टीम बर्तन जंगल भितर को बसपर आम ट्रांकुलाइज ऑपरेशन जहाँ व्यवस्था अच्छी से भाई कर रखा ट्रांकुलाइज जहाँ जहाँ दरकार से सरंजाम सह जा चली दलाल राज मोरम पर नजर पकाई माटी उपरे जमी मालिकों को टंका दे व्यापक भाव करा खनन ताही नुहे खुद राजस्व विभाग असाधु अधिकारी दुर्नीति करुवा अभियोग हावड़ा मुंबई रेलपथर झारसुगुड़ा बिलासपुर मध्य लाइन बिछा कार्य चली बेआईन मूर्तिका खनन माति छत्तीसगढ़ दलाल प्रथम मोरम एवं माटी उपरे आखि आउ केही नुहे खोद राजस्व विभाग असाधु अधिकारी करुछंती दुर्नीति झारसुगुड़ा जिला मराकुटा कंडरी पथर अंचल चली रेल लाइन रो चतुर्थ लाइन बिछा काम जोठी देखा मिलूँ छत्तीसगढ़ ठेकेदार दादागिरी राजस्व विभाग किसी असाधु अधिकारी धरी बेआईन भाव चली व्यापक मृत्तिका खनन जहाँफल विपुल राजस्व क्षति सहित चाष जमी नष्ट अभियोग यहाँ को दृढ़ विरोध करने सहित काम बंद करने दाबी कर स्थानीय लोके माटी मांगला माटी ताके दे पैसा 150 टका दे बोली गोचे खेत में दे गोचे आस पैसा एता नहीं दिया रेबे तो कमी गला हमर खेत नो जन मेट नौ जन खेत हिसाब बने दे मु गोचे ना 50 टका लेखा ट्रिप दे मु गोचे एटा नौ जन हमर इब्रो अमूल्य अच्छा केनो काम करू जन रेलवे रे नी पुसाबाटा तो नी पुसाबा जे खेत ता बने दे मु बोली गोचे आश्चर्य कथा रेल विभाग थारु ठिका नहीं प्रकृत ठिकादार स्थानीय किसी असाधु व्यक्ति को देछंती ठिका आ जमी मालिक और किसी भ्रष्ट अधिकारी हाथ में रखी उर्वर जमीर मन इच्छा करुछंती मृत्तिका खनन जिला प्रशासन सबु जाणी चुप बसी अभियोग अन्यपटे जिलापा स्थानीय तहसीलदार तदंत पर संपृक्त ठिकादार विरोध में कार्यानुष्ठान दायित्व हम से जहाँ जमीरू से माटी गोटे लोक से चाष जमी चाषपी व्यवहार करने रही स्टाटस दि जाए कि से माटी को से अन्यथा व्यवहार करज कम छड़ा अन्यथा व्यवहार करना तार कमर्सील यूज करना जदि सेमती किसी दृष्टांत मत लिखिकी दिखाँ मुझे तहसीलदार कह तार तदंत करेंगे और कार्यानुष्ठान तेज बेआईन मटी खनन रोकवाक जिला प्रशासन केते दूर सक्षम होपेक्षा झारसुगुड़ संतोष साहू कलिंग टीवी बर्षे कि दुई वर्ष नुहे दीर्घ 20 वर्ष हेब ऋषिकुलिया नदी अस्थायी काठ पोल उपर निर्भर करुछंती प्राय 50 रु अधिक ग्रामवासी अंचलवासी समस्या समाधान पर सरकार पक्षर गंजाम जिला आसिका निकट चेरमारिया केन्दुपदर गांव को संजोग कर आरंभ है स्थायी पोल निर्माण कार्य हेले पोल निर्माण कार्य विलंब हेतु असंतोष प्रकाश कर स्थानीय लोक देखते रिपोर्ट
ନଦୀ ପାର ହେଲେ କ୍ଷେତ, ନଦୀ ପାର ହେଲେ ମେଡିକାଲ, ସ୍କୁଲ ଆଉ କଲେଜ। ବର୍ଷା ଦିନେ ଡଙ୍ଗାରେ ଯିବାକୁ ପଡ଼େ, ଆଉ ବର୍ଷା ଗଲେ ଭରସା ଅସ୍ଥାୟୀ କାଠ ପୋଲ, ତାହା ପୁଣି ନିଜ ଖର୍ଚ୍ଚରେ ତିଆରି କରନ୍ତି ଗ୍ରାମବାସୀ। ବର୍ଷେ କି ଦୁଇ ବର୍ଷ ନୁହେଁ, ଏହା ହେଉଛି ଦୀର୍ଘ 20 ବର୍ଷର ସମସ୍ୟା। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଆସିକା ନିକଟ ଚେରମାରିଆ କେନ୍ଦୁପଦର ଗାଁ ମଝିରେ ଋଷିକୁଲ୍ୟା ନଦୀରେ ତିଆରି ହୋଇଥିବା ସେହି ଅସ୍ଥାୟୀ ପୋଲକୁ, ଯାହାକୁ 2 ଦିନ ପୂର୍ବରୁ ନିର୍ମାଣ କରିଛନ୍ତି ଗ୍ରାମବାସୀ। ବିଗତ 20 ବର୍ଷ ହେବ ଏଭଳି କାଠ ପୋଲ ନିର୍ମାଣ ହୋଇ ଆସୁଅଛି ଏବଂ ପ୍ରତିବର୍ଷ ବର୍ଷାରେ ଭାସି ଯାଉଛି। ଆମେ ଅସ୍ଥାୟୀ ପୋଲ 14-15 ବର୍ଷ ହେଲା ଆଜି କରି କରି ତିଆରି କରି ଆସୁଛୁ। ବର୍ଷା ଦିନେ ଆମର ପୋଲଟି ଭାଙ୍ଗି ଯାଉଛି। ବର୍ଷା ଋତୁ ସରିଲେ ଆମେ ଅସ୍ଥାୟୀ ପୋଲ ଗ୍ରାମବାସୀ ଘଡ଼ି ସବୁ ତିଆରି କରୁଛୁ। ଏବେ ଯେଉଁ କାଠ ପୋଲ କରିକି ଯିବା ଆସିବା କରୁଛୁ 4 ମାସ ନା, ଆଉ ଯେଉଁ ଯାଉଥାଉ ଡଙ୍ଗାରେ ପାର ହେଇକିରି, ସେ ଡଙ୍ଗାରେ ପାର ହେଇକି ଯିବୁ, ବର୍ଷା ଦିନେ କେଉଁ ରୋଗୀ ମେଡିକାଲ ହେଇଯାଉଥିବ ବରହମପୁର, ଏମିତି ବଡ଼ ଅସୁବିଧା। ଏ ସମସ୍ୟା ସଂକ୍ରାନ୍ତରେ ପୂର୍ବରୁ ଆମେ କ୍ରମାଗତ ଭାବେ ଖବର ପ୍ରସାରଣ କରିଥିଲୁ, ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଲୋକପ୍ରତିନିଧିଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ପରେ ପରେ ରାଜ୍ୟ ସରକାର ଚେରମାରିଆ କେନ୍ଦୁପଦର ଗାଁକୁ ସଂଯୋଗ କରି ଋଷିକୁଲ୍ୟା ନଦୀରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ନାବାର୍ଡ ସହାୟତାରେ ପ୍ରାୟ 20 କୋଟି ଟଙ୍କା ବ୍ୟୟ ଅଟକଳରେ ଶୁଭ ଦେଲେ। ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ୍ ସମୟରେ ଆରମ୍ଭ ହେଲା, ହେଲେ ଏହା ମନ୍ଥର ଗତିରେ ଚାଲୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଆମେ କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ ଦେବୁ, ଟିଭିରେ ପ୍ରସାରଣ ହେଲା ପରେ ଆମର ସ୍ଥାୟୀ ପୋଲଟି ନିର୍ମାଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲେ। ବର୍ତ୍ତମାନ କାମ ଟିକେ ସ୍ଲୋ ଚାଲିଛି, ଆଉ ଟିକେ ସ୍ପିଡ଼ ହେଲେ ଏବେ ଆସନ୍ତା ଯେଉଁ ବର୍ଷା ମାସ ଭିତରେ ସରିଗଲେ ଆମେ ଅଞ୍ଚଳ ଲୋକ ବହୁତ ଉପକୃତ ହେବେ। ଶେଷ ତାରିଖ ସାର 19 ଡିସେମ୍ବର ଯାଇଥିଲା ସାର, ତିତିଲି ହେଲା, ତିତିଲି ଫ୍ଲଡ଼ ହେଇକିରି ସାର ଗଣ୍ଡ ହେଇଗଲା, ଗଣ୍ଡ ହେଲା ଦ୍ୱାରା ଆମେ ବି କାମ କିଛି କରିପାରିଲୁନି ସାର, 20 ଫୁଟ ମାନେ ଗାଢ଼ା ହେଇଗଲା ନଦୀଟା ସାର। ଅସୁବିଧା ସାର, ପ୍ରଶାସନର ଟିକେ ଡିଜାଇନ ପତ୍ର ଆମକୁ ଏପ୍ରୁଭ୍ କରି ଦେଇପାରୁନାହାନ୍ତି ସାର। କେନ୍ଦୁପଦାର ଚେରମାରିଆରେ ଯେଉଁ ବ୍ରିଜ୍ଟା ହେଉଛି, ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସିଏ ଯେଉଁ ଏଇଠି ବ୍ରିଜ୍ରେ କାମ ଆରମ୍ଭ କରିଛନ୍ତି, କାହିଁକି ଏତେ ସମୟ ହେଲା ଲେଟ୍ ହେଲାଣି ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମୁଁ ମାଧ୍ୟମ ଜଣାଇବି। ଦୂର ହେବ ଦୀର୍ଘ ଦିନର ସମସ୍ୟା, ହଟିବ ଅସ୍ଥାୟୀ ମାଟି ପୋଲ, ହେଲେ ସ୍ଥାୟୀ ପୋଲ ନିର୍ମାଣରେ ବିଳମ୍ବ ହେତୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ, କେବେ ଶେଷ ହେବ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ? କେନ୍ଦୁପଦର ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି। ନ୍ୟାୟ ପାଇଁ ସ୍ୱାମୀର ଘର ଆଗରେ ଧାରଣାରେ ବସିଲେ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଘଟିଛି ଘଟଣା। ବାଲିଆପାଳ ଥାନାର ଦ୍ୱାରସ୍ଥ ପରେ ମଧ୍ୟ କୌଣସି ନ୍ୟାୟ ନ ମିଳିବାରୁ ସ୍ୱାମୀର ଘର ଆଗରେ ବସିଛନ୍ତି ମହିଳା ଜଣକ। ଅଭିଯୋଗ ଅନୁଯାୟୀ ବାଲିଆପାଳ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ସେ ଅଞ୍ଚଳର ଅଶୋକ ନାୟକ ପ୍ରେମ ବିବାହ କରିଥିଲେ, ହେଲେ ବିବାହର 15 ଦିନ ପରେ ମହିଳାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିଲା। ସ୍ତ୍ରୀକୁ ସ୍ୱାମୀ ଜଣକ ଗୁଜରାଟରେ ଛାଡ଼ି ପଳାଇ ଆସିଥିଲେ। ମହିଳା ଜଣକ କେତେକ ଓଡ଼ିଆ ଲୋକଙ୍କ ସହାୟତାରେ ବାଲିଆପାଳରେ ପହଞ୍ଚି ଥାନାରେ ଏତଲା ଦେଇଥିଲେ, ଆଉ କୌଣସି ନ୍ୟାୟ ନ ମିଳିବାରୁ ମହିଳା ଜଣକ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିଲେ ମହିଳା ଜଣକ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ବର୍ତ୍ତମାନ ମୁଁ 2 ମାସରେ ପ୍ରେଗନେଣ୍ଟ ଅଛି, ମୋତେ ଗୁଜୁରାଟ ଗାଁରୁ ଛାଡ଼ିକି ପଳେଇ ଆସିଛନ୍ତି। ବର୍ତ୍ତମାନ ସେଠି ମୁଁ ସବୁ ପଇସା ଫଇସା ଦେଇକି କେମିତି ସେଠୁ ଆଇମି, ଝିଅ ପିଲାଟା ହେଇକି ସନ୍ଧ୍ୟାବେଳେ ପହଞ୍ଚିନି ଏଠି, ପହଞ୍ଚିଲା ପରଦିନ ସନ୍ଧ୍ୟାବେଳେ, କାଲି ସକାଳୁ ମୁଁ ଏଠିକି ମୁଁ ବସିଛି, ଯେ ସମୟ ମୋତେ ନ୍ୟାୟ ନ ମିଳିଛି ବସିରେ ମିଳେ ଏଠି ସୁସାଇଟି କରିମି, ନ୍ୟାୟ ପାଉନାହିଁ। କାଲି ଦିନ 10ଟା ମୁଁ ବସିଛି, ଆଜି ଦିନ 10:30 ଏତେ ଗଲାଣି, ମୋ ଛୁଆକୁ କିଛି ନ୍ୟାୟ ମିଳିନି, ଦେଖିବାକୁ ସିଏ ଗୁଜୁରାଟର କାମ କରିଲା, ଦେଖି ତାକୁ ଛାଡ଼ିକି ପଳେଇ ଆସିଛି ଏଠି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ହେବ ବିକାଶ। ସାକ୍ଷୀଗୋପାଳ ସ୍ଥିତ ସୁଆଣ୍ଡ ଗାଁର ରାସ୍ତାଘାଟ, ପାନୀୟ ଜଳ, ଆଲୋକୀକରଣ, ମନ୍ଦିରର ପୁନରୁଦ୍ଧାର ଏବଂ ଗୋପବନ୍ଧୁଙ୍କ ସଠିକ୍ ଘରର ନବକଳେବର କାର୍ଯ୍ୟ ଆଦି କରାଯିବ। ଗତକାଲି 5T ସଚିବ ଭିକେ ପାଣ୍ଡିଆନ ସୁଆଣ୍ଡ ଗ୍ରାମ ଗସ୍ତ କରି ବିକାଶ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ଗୋପବନ୍ଧୁଙ୍କ ନାତି ଧୀରେନ୍ଦ୍ରନାଥ ଦାସ ଏବଂ ରବୀନ୍ଦ୍ରନାଥ ଦାସଙ୍କ ସହ ଆଲୋଚନା କରିଥିଲେ। ଗାଁର ବିକାଶ ପାଇଁ ସୁଆଣ୍ଡ ବାସିନ୍ଦାଙ୍କ ସହଯୋଗ ଲୋଡ଼ିଥିଲେ 5T ସଚିବ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ADM ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପାଣ୍ଡିଆନ ଆସିଥିଲେ, କଲେକ୍ଟର ଆସିଥିଲେ, ଆଉ ଅନ୍ୟାନ୍ୟ ଅଫିସରମାନେ ଆସିଥିଲେ। ପୁଣ୍ୟାତ୍ମା ଉତ୍କଳମଣିଙ୍କ ଜନ୍ମପୀଠ ସଠିକର ଏହାର ପୁନରୁଦ୍ଧାର କରାଯିବ, ଆଉ ପାନୀୟ ଜଳ, ବିଦ୍ୟୁତ, ଅନ୍ୟାନ୍ୟ ବିଦ୍ୟାଳୟ, ଦେବାଳୟ ଏସବୁର ଉନ୍ନତି କରା ହେବା ପାଇଁକି ଆଲୋଚନା ହେଉଥିବା ଆମେ ଶୁଣିଲୁ। ଗୋପବନ୍ଧୁଙ୍କର
ପୁରାତନ ବାସଗୃହର ପୁନରୁଦ୍ଧାର କରିବେ। ତାପରେ ସେଇ ବାସଗୃହ ଠାରୁ 100 ଫୁଟ ଦୂରରେ ଗୋଟେ ସୁନ୍ଦର ମ୍ୟୁଜିୟମ କରିବେ। ଗୋପବନ୍ଧୁଙ୍କ ବାସଭବନ ଠାରୁ 316 ନମ୍ବର ଜାତୀୟ ରାଜପଥ ପଟନାୟିକିଆ ଛକ ପର୍ଯ୍ୟନ୍ତ ଦୁଇଠାକିଆ ରାସ୍ତା କରିବେ। କେବଳ ସୁଆଣ୍ଡବାସୀଙ୍କ ପାଇଁ ନୁହଁ, ଏଇଟା ସାରା ସତ୍ୟବାଦୀ ଅଞ୍ଚଳ ପାଇଁ ଏହା ଗୋଟେ ଗୌରବାନ୍ୱିତ ଏବଂ ତାଙ୍କର ବିକାଶ ବି ଆଜି ଆମେ ସତ୍ୟବାଦୀ ଅଞ୍ଚଳ ପାଇଁ ମଧ୍ୟ ଗୌରବାନ୍ୱିତ ଅନୁଭବ କରୁଛୁ ଯେ ତାଙ୍କ ପୀଠରେ ବିକାଶ ହେଉ। କମ୍ବିଂ ଅପରେସନ ବେଳେ ପୋଲିସ ନକ୍ସଲ ମୁହାମୁହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଧାମୁଣିପଙ୍ଗା ଜଙ୍ଗଲ ନିକଟରେ ମୁହାମୁହିଁ ହୋଇଛନ୍ତି ପୋଲିସ ଓ ନକ୍ସଲ। ପୋଲିସ ଉପରକୁ 2 ଆଇଇଡି ଫିଙ୍ଗି ନକ୍ସଲମାନେ ଜଙ୍ଗଲରେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଉକ୍ତ ସ୍ଥାନରୁ ନକ୍ସଲଙ୍କ ବ୍ୟବହୃତ ସାମଗ୍ରୀ ଜବତ କରିଛି। ଏ ଘଟଣା ପରେ ରାୟଗଡ଼ାର ମୁନିଗୁଡ଼ା, କଲ୍ୟାଣ ସିଂହପୁର ଏବଂ ବିଜାପୁରର ନିୟମଗିରି ଅଞ୍ଚଳରେ ସିଆର୍ପିଏଫ୍ ମିଳିତ ଭାବେ ବର୍ତ୍ତମାନ ସୁଦ୍ଧା କମ୍ବିଂ ଅପରେସନ୍ ଜାରି ରଖିଛନ୍ତି। ପୋଲିସକୁ ଦେଖିକି ନକ୍ସଲମାନେ ସାଙ୍ଗେ ସାଙ୍ଗେ ଏସ୍କେପ୍ କରିବା ପାଇଁ 2 ଆଇଇଡି ପଠାଇକି ସାଙ୍ଗେ ସାଙ୍ଗେ ଏସ୍କେପ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ତାପରେ ବି ପୁରା ଚେସ୍ କଲୁ ତାଙ୍କୁ। ସେଠିରୁ ଗାଁ ଜଙ୍ଗଲ ଭିତରେ ଯେମିତି ଡେନ୍ସ ଫରେଷ୍ଟ ଅଛି ତାକୁ ଫାଇଦା ଉଠାଇକି ସେମାନେ ଏସ୍କେପ୍ କରିଦେଲେ। ଆଉ ଆମର ଅପରେସନ୍ ଚାଲୁଅଛି, କଣ୍ଟିନ୍ୟୁଅସ୍ଲି ଚାଲିଛି। କ୍ୟାମ୍ପ ରୁଟିନ୍ କ୍ୟାମ୍ପ ମେଟେରିଆଲ୍ସ ଯେଉଁ ଖାଇବା ଆଇଟମ୍ସ, ଖାଇବା ବାଣିବା ଆଇଟମ୍ସ, ଆଉ ଛାତା, ତାଙ୍କର ଡ୍ରେସ୍ ମେଟେରିଆଲ୍ସ, ବ୍ଲାଙ୍କେଟ୍ସ, ଆଉ ଫୁଟୱେୟାର୍ସ, ଇଏ ସବୁ ଆଇଟମ୍ ରିକଭରି ହୋଇଛି। ଚାନ୍ଦା ମାଗି ବିଫଳ ହେବା ପରେ ମରଣାନ୍ତକ ଆକ୍ରମଣ। ଚିଙ୍ଗୁଡ଼ି ଘେରି ଜରିଆରେ ପରିବାର ପୋଷଣ କରୁଥିବା ଲୋକଙ୍କ ଉପରେ ଦୁର୍ବୃତ୍ତଙ୍କ ଆକ୍ରମଣ ସହ ମହିଳାଙ୍କୁ ଅସ୍ତାଚାରଣ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ପାହି ଅଞ୍ଚଳରେ। ବର୍ଷ ବର୍ଷ ଧରି ସେଠାରେ କିଛି ବଙ୍ଗାଳୀ ଲୋକ ରହି ଚିଙ୍ଗୁଡ଼ି ଘେରି ଜରିଆରେ ପରିବାର ପ୍ରତିପୋଷଣ କରିଆସୁଥିଲେ। ତେବେ ଚାନ୍ଦା ମାଗି କିଛି ଦୁର୍ବୃତ୍ତ ବିଫଳ ହେବା ପରେ ସେମାନଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରାଯାଇଛି। ଏହାସହ ଆକ୍ରମଣ ବେଳେ କିଛି ମହିଳାଙ୍କୁ ଅସ୍ତାଚାରଣ ମଧ୍ୟ କରାଯାଇଥିବା ଅଭିଯୋଗକାରୀ ଅଭିଯୋଗ ଆଣିଛନ୍ତି। ଗାଡ଼ି, ଘରର ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ପୋଲିସ ଖବର ପାଇ ଘଟଣାର ତଦନ୍ତ କରୁଛି। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ଫାଶୀ ଉପରେ ହେବ ଶୁଣାଣି। କାଲି ମୁକେଶ ସିଂହଙ୍କ ପିଟିସନର ଶୁଣାଣି ହେବ। ସୁପ୍ରିମକୋର୍ଟରେ ଏହି ଶୁଣାଣି କରାଯିବ। ଦୟା ଆବେଦନ ଖାରଜ ବିରୋଧରେ ସୁପ୍ରିମକୋର୍ଟ ଯାଇଛି ମୁକେଶ, ଏବଂ ରାଷ୍ଟ୍ରପତି ଦୟା ଆବେଦନକୁ ମଧ୍ୟ ପୂର୍ବରୁ ଖାରଜ କରିଦେଇଥିଲେ। ତେବେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଦିନ 12:30 ହେବ ଶୁଣାଣି। ତେବେ ଆସନ୍ତାକାଲି ମୁକେଶ ସିଂହଙ୍କ ପିଟିସନର ଶୁଣାଣି କରାଯିବ ବା ସୁପ୍ରିମକୋର୍ଟରେ ଶୁଣାଣି କରିବେ। ତେବେ ଦୟା ଆବେଦନ ଖାରଜ ବିରୋଧରେ ସୁପ୍ରିମକୋର୍ଟ ଯାଇଛି ମୁକେଶ ସିଂ, ଏବଂ ରାଷ୍ଟ୍ରପତି ଦୟା ଆବେଦନକୁ ମଧ୍ୟ ପୂର୍ବରୁ ଖାରଜ କରିଦେଇଥିଲେ। ତେବେ ଆସନ୍ତାକାଲି ଯାହା ଶୁଣିବାକୁ ମିଳୁଛି ଯେ ଅପରାହ୍ନ 12:30 ବେଳେ ସୁପ୍ରିମକୋର୍ଟ ଏ ମାମଲାର ଶୁଣାଣି କରିବେ। ତେବେ ଫାଶୀ ଉପରେ ଏହି ଶୁଣାଣି କରିବେ ସୁପ୍ରିମକୋର୍ଟ, ଏବଂ ଆସନ୍ତାକାଲି ମୁକେଶ ସିଂର ଏ ପିଟିସନର ଶୁଣାଣି କରାଯିବ। ସୁପ୍ରିମକୋର୍ଟରେ ଏହି ଶୁଣାଣି ହେବ, ଏବଂ ଦୟା ଆବେଦନର ଖାରଜ ବିରୋଧରେ ସୁପ୍ରିମକୋର୍ଟ ଯାଇଛି ମୁକେଶ ସିଂ, ଏବଂ ରାଷ୍ଟ୍ରପତି ପୂର୍ବରୁ ମଧ୍ୟ ଦୟା ଆବେଦନକୁ ଖାରଜ କରିଦେଇଥିଲେ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଆସନ୍ତାକାଲି ସୁପ୍ରିମକୋର୍ଟ ଏହି ଶୁଣାଣି ମଧ୍ୟ କରିବେ ରାଜକ୍ଷମା ବିରୋଧରେ। ବର୍ତ୍ତମାନ ରାଜକ୍ଷମା ଖାରଜ ହେବା ପରେ ସୁପ୍ରିମକୋର୍ଟରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ମୁକେଶ ସିଂର ଆବେଦନର କାଲି ଶୁଣାଣି ହେବ। ଦେଖନ୍ତୁ, ମୁକେଶ ଯେଉଁଭଳି ଭାବରେ ସମସ୍ତ ପ୍ରକାରର କାନୁନୀ ପ୍ରକ୍ରିୟା ମଧ୍ୟରେ ଯାଉଛି ଏବଂ ତାର ଫାଶୀ ଦଣ୍ଡକୁ ବା ମୃତ୍ୟୁକୁ ଟିକେ ବିଳମ୍ବିତ ସେ କରୁଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାଷ୍ଟ୍ରପତି ମହୋଦୟ ଯେତେବେଳେ ତାର ମର୍ସି ପିଟିସନ ଖାରିଜ କରିଦେଇଥିଲେ, ଏବଂ ମର୍ସି ପିଟିସନ ଖାରିଜ ହେଲା ପରେ ଆମର ସମ୍ବିଧାନରେ ଏବଂ ଜୁଡିସିଆରିରେ ସିଷ୍ଟମ ଅଛି ଯେ ଯଦି କିଛି ପ୍ରୋସିଡ୍ୟୁରାଲ ଲାପ୍ସେସ୍ ଥାଏ ତାହେଲେ ନିଶ୍ଚିନ୍ତ ସେମାନେ ଜୁଡିସିଆଲ ରିଭ୍ୟୁକୁ ଯାଇପାରିବେ। ସେଇ ଦୃଷ୍ଟିରୁ ଆଜି ବୃନ୍ଦା ଗ୍ରୋଭର ତାଙ୍କର ଯିଏ ଓକିଲ ସେ 25 ଦିନ ଏଟିକୁ ଫାଇଲ କରିଥିଲେ, ଏବଂ ଆଜି ଯେତେବେଳେ ସେ ଚିଫ୍ ଜଷ୍ଟିସଙ୍କ କୋର୍ଟକୁ ଗଲେ, ଚିଫ୍ ଜଷ୍ଟିସ ବୋବଡେଙ୍କର କହିବା କଥା ଯିଏ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଇଛି ତାକୁ ସମସ୍ତ ପ୍ରକାରର ଜଲ୍ଦି ଦେଖେଇ ତାଙ୍କର କେସ୍ ଟିକେ ଆଗ ଶୁଣାଣି କରିବା କଥା, ଏବଂ ବୃନ୍ଦା ଗ୍ରୋଭର ଯିଏ କି ମୁକେଶର ଓକିଲ ତାଙ୍କୁ କହିଥିଲେ ତମେ ରେଜିଷ୍ଟରଙ୍କ ପାଖକୁ ଯାଅ, ସୁପ୍ରିମକୋର୍ଟର ରେଜିଷ୍ଟ୍ରିଙ୍କ ପାଖକୁ। ସିଏ ଆଜି ସୁପ୍ରିମକୋର୍ଟର ରେଜିଷ୍ଟ୍ରିଙ୍କ ପାଖକୁ ଯାଇଥିଲେ। ସୁପ୍ରିମକୋର୍ଟର ରେଜିଷ୍ଟ୍ରି କାଲି ପାଇଁ ସମୟ ଦେଇଛନ୍ତି, ଏବଂ କାଲି ଏଠି ଶୁଣାଣି ହବ। ରାଷ୍ଟ୍ରପତି ଯୋଉ ମର୍ସି ପିଟିସନ ଖାରିଜ କରିଦେଇଛନ୍ତି ତା ବିରୁଦ୍ଧରେ ଏଇ ଯୋଉ ଜୁଡିସିଆଲ ରିଭ୍ୟୁ ପାଇଁ ଯୋଉ ଯାଇଛନ୍ତି, ଆଉ ସେଟା କାଲି ଶୁଣାଣି ହବ। ଆଉ ରାଜେଶ ମୁଁ କହୁଛି ଯୋଉ କାନୁନବିତ୍ ମାନଙ୍କର ମତ, ଏଠି ମଧ୍ୟ ଖାରଜ ହବ ମୁକେଶର।
ତେଣୁକରି ମୁକେଶକୁ ଆଉ ଗୋଟିଏ ନିରାଶାକାଲି ହାତ ଲାଗିବାକୁ ଯାଉଛି। କିନ୍ତୁ ଆମର କାନୁନ ପ୍ରକ୍ରିୟାରେ ଯାହା ରହିଛି, ରାଷ୍ଟ୍ରପତି ମହୋଦୟଙ୍କର ମଧ୍ୟ ଏଇ ଡିସିସନଟିକୁ ଜୁଡିସିଆଲ ରିଭ୍ୟୁର ଯୋଉ ସିଷ୍ଟମ ରହିଛି ସେଇଟିର ଫାଇଦା ନେଇ ନିଶ୍ଚିତ ଭାବରେ ବୃନ୍ଦା ଗ୍ରୋଭର ଯାଇଥିଲେ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ମଧ୍ୟ କହିଛନ୍ତି ଏସବୁ କାର୍ଯ୍ୟରେ ଆଉ ବିଳମ୍ବ ଦରକାର ନାହିଁ। ଯିଏ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଇଛି ତା ପ୍ରତି ସମସ୍ତ ପ୍ରକାରର କାନୁନୀ ଯାହା କିଛି କାନୁନରେ ଅଛି ସେଗୁଡିକ ସେ ଆଭେଲ କରିପାରିବେ। ଏବଂ ସେଇ ଦୃଷ୍ଟିରୁ ଜିନିଷଟିର କାରଣ ଆପଣ ଜାଣିଛନ୍ତି, ଏକ ତାରିଖ ଦିନ ସକାଳ 6ଟାରେ ତାଙ୍କୁ ଫାଶୀ ହେବାକୁ ଅଛି, ଜହ୍ଲାଦ ରେଡି, ସେଥିରେ ତିହାଡ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ରେଡି, ଜେଲ୍ ରେଡି, ସମସ୍ତେ ରେଡି। କିନ୍ତୁ ତାଙ୍କର ଓକିଲ ସେମାନେ ଶେଷ ମୁହୂର୍ତ୍ତରେ ବି ଯେକୌଣସି ପ୍ରକାରର ତାଙ୍କର ଚାହାନ୍ତି କାନୁନୀ ପ୍ରକ୍ରିୟାରେ ଯାହା କିଛି ଅଛି ତାର ଫାଇଦା ଉଠେଇ ପ୍ରଧାନ ବିଚାରପତି ଯେମିତିକି ଗୁରୁତ୍ୱ ଦେଇଛନ୍ତି ଯେ ନିର୍ଭୟା କାଣ୍ଡର ସମସ୍ତ ଦୋଷୀଙ୍କ ଆବେଦନର ତ୍ୱରିତ ଶୁଣାଣିକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଏହା ପରେ ଯେତେବେଳେ କି ଆସନ୍ତାକାଲିର ଶୁଣାଣି ଉପରେ ମଧ୍ୟ ନଜର ହେଉଛି। ଗୋଟିଏ ପଟେ ସ୍ପଷ୍ଟ କିନ୍ତୁ ଦୋଷୀ ଯେତେ ଚାହିଁଲେ ମଧ୍ୟ ଶେଷ ମୁହୂର୍ତ୍ତରେ ବଞ୍ଚିବା ଲାଗି, ତେବେ କୋର୍ଟଙ୍କ ନିଷ୍ପତ୍ତି ସମସ୍ତେ ବୋଧହୁଏ ଯାହା ଆଶା କରୁଛନ୍ତି ଆସନ୍ତାକାଲିର 12:30ରେ ଯେଉଁ ଶୁଣାଣି ହେବ ତାହା ଉପରେ ମଧ୍ୟ ନଜର ରହିଛି। ଅନ୍ୟପଟେ ମଧ୍ୟ ବୃନ୍ଦା ଗୋବରଙ୍କ ସୂଚନା ଉପରେ ଅନୁସାରେ ମଧ୍ୟ ଯେମିତି ଆପଣ କହୁଛନ୍ତି ଯେ ଦୟା ଆବେଦନ ଖାରଜ ପରେ ସୁପ୍ରିମକୋର୍ଟ ଯିବା ମୁକେଶ ସିଂ ଏବଂ ଗୋଟିଏ ଗୋଟିଏ ମୁହୂର୍ତ୍ତରେ ବା ଗୋଟିଏ ଗୋଟିଏ ଦିନ ଗଡ଼ିଲେ ମଧ୍ୟ ଯେମିତିକି ଆଉ ଗୋଟିଏ ଦିନର ଆଶା ରହିଛି ଦୋଷୀଙ୍କ ପକ୍ଷରୁ, ସେଇଥିପାଇଁ ଆବେଦନ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା, ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଜୀବନ, ଦିବ୍ୟାଙ୍ଗ ହେତୁ ମିଳିପାରୁନି ଆଧାର କାର୍ଡ, ଏଥିପାଇଁ କୌଣସି ସରକାରୀ ସହାୟତା ମଧ୍ୟ ମିଳିପାରୁନି। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନନ୍ତପାଲି ଗାଁର ଅସହାୟ ବୃଦ୍ଧା ଅନ୍ତାଲି କାନକାମା। ଚାଳ ଛପର ଘର, ଘର ଭିତରକୁ ବିନା ବାଧାରେ ପ୍ରବେଶ କରୁଛି ସୂର୍ଯ୍ୟ କିରଣ, ବର୍ଷା ହେଲେ ପାଣି ଗଳୁଛି। ଏଇଠି ରହୁଛନ୍ତି 60 ବର୍ଷର ଅସହାୟ ବୃଦ୍ଧା ଅନ୍ତାଲି କାନକାମା। ଯେଉଁ ବୟସରେ କେବଳ ବିଶ୍ରାମ କରିବା କଥା ସେହି ବୟସରେ କାଠ ହାଣିବା ସହ ଗାଁକୁ ଗାଁ ବୁଲି ଚୁଡ଼ି ବିକ୍ରି କରି ବଞ୍ଚିବାକୁ ପଡ଼ୁଛି। ସ୍ୱାମୀ ଚାଲିଗଲା ପରେ ଆପଣେଇ ନେଇଛି ସବୁ କାମ। ଆଜ୍ଞା, ଆମକୁ ଜନ୍ମଦିନରେ ଆଙ୍ଗୁଠୁ ଏମିତି ହେଲା, ଆମକୁ କେତେ ଦୂର ଆଧାର କାର୍ଡ଼ ପାଇଁ ଯାଇଥିଲୁ, ସେଥିପାଇଁ ଆମେ ଗାଁ ଗାଁକୁ ଯାଇକରି ଆମକୁ କିଛି ମିଳିନାହିଁ। ଗାଁ ଗାଁକୁ ଯାଇକରି ଚୁଡ଼ି ବିକ୍ରି କରି ଚାଉଳ କିଣିକରି ଖାଉଅଛି। ସରକାର ଆମକୁ ଟିକେ ସାହାଯ୍ୟ କଲେ ଆମେ ବଞ୍ଚିବୁ। ଗାଁ ଗାଁ ବୁଲିକିରି ଚୁଡ଼ି ବିକିନା ଚାଉଳ କିଣିକିନା ଖାଉଛି, ଆମେ କାମରୁ ଯାଇକିନା କାମକୁ ଯାଉ। ଚାନ୍ଦ୍ରା ସାର୍, ଆମର ମା କେତେ ଥର ଗଲା ଆଧାର କାର୍ଡ଼ ପାଇଁ, ଗଲେ ମିଶା ତାଙ୍କେ ଫେରାଇ ଦେଉଛି, ପଇସା ବେଶୀ ପଇସା ଖର୍ଚ୍ଚ ହେଲା ମିଶା ଏଇ ନାହିଁ। ଆଜ୍ଞା, ଆମର ମା ମିଶା ଟିକେ ସାହାଯ୍ୟ କରନ୍ତୁ। ଆଜ୍ଞା, ମାଇଲ ମାଇଲ ବାଟ ଗଲେ ଡର୍ଜନ ଚୁଡ଼ିକୁ ମିଳେ 25 ଟଙ୍କା, ସେତିକିରେ ପେଟ ପୋଷିବାକୁ ପଡ଼େ। ଏହା ବ୍ୟତୀତ ପାଖରେ ଆଉ କିଛି ସମ୍ବଳ ନାହିଁ, ସରକାରୀ ସହାୟତା ବି ନାହିଁ, ଏନେଇ ଯେତେ ଅଭିଯୋଗ କଲେ ବି ଫଳ ଶୂନ। ସେପଟେ ଏ ଘଟଣା ସମ୍ପର୍କରେ କାଲିମେଳା ଯୋଗାଣ ଅଧିକାରୀଙ୍କୁ ଅବଗତ କରାଯାଇଛି, ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେତେବେଳରୁ ଆମେ ଦେଖୁଛୁ, ଜାଣିଛୁ, ଶୁଣିଛୁ ଯେ ତାଙ୍କର କାଣି ଆଙ୍ଗୁଟି ଦିବ୍ୟାଙ୍ଗ ଅଟେ, ତେଣୁ ସେ ଆଧାର କାର୍ଡ଼ ପାଇଁ ବହୁତ ଥର ଯାଇ ସେ ଫଟୋ ଉଲେଇ ସାରିଲାଣି, ସବୁକିଛି କାମ କଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଆଧାର କାର୍ଡ଼ ପାଇପାରୁନାହିଁ। ଆଧାର କାର୍ଡ଼ ବିନା ଚାଉଳ ଦେଉନାହାନ୍ତି, ଯେ ସରକାରଙ୍କ ଯେକୌଣସି ପ୍ରକାର ଅନୁଦାନ ସେ ପାଇପାରୁନାହାନ୍ତି। ଆପଣ ସରକାର ଯଦି ଦୃଷ୍ଟି ଦିଅନ୍ତି, ଦୟା ପରବଶ କରନ୍ତି, ଆଉ ସେ ଯେମିତି ସରକାରଙ୍କ ସବୁ ପ୍ରକାର ଅନୁଦାନ ସେ ପାଇପାରିବେ। ଏ ଯେଉଁ ଆପଣ ଯେଉଁ କେସ୍ଟି ଆଣିଛନ୍ତି, ଏଇଟା ଗୋଟେ ସ୍ପେଶାଲ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଇଟା ଗୋଟେ ସ୍ପେଶାଲ କାଟେଗୋରି ଅଣ୍ଡରରେ ଯାଉଛି। ଅନ୍ତାଳି କାଙ୍କାମା ଯିଏକି ଯାହାଙ୍କର ଆଙ୍ଗୁଠି ପ୍ରୋବ୍ଲେମ୍ ଯୋଗୁଁ ପାଇନାହାନ୍ତି ଆଧାର କାର୍ଡ଼, କି ତାଙ୍କର ହେଇପାରିବ ନାହିଁ, ସେମାନଙ୍କ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ସେମାନଙ୍କୁ ଆମେ ସ୍ପେଶାଲ କେସେସ୍ ଅନୁସାରେ ଚାଉଳ ଦେବୁ, ତାଙ୍କୁ କୌଣସି ପ୍ରକାରର ହାରାସମେଣ୍ଟ କରାଯିବ ନାହିଁ। ଏବଂ ମୁଁ ପ୍ରୟାସ କରିବି ଏବଂ ଚେଷ୍ଟା ମଧ୍ୟ କରିବି, ସରକାରଙ୍କ ପାଖରେ ନିବେଦନ କରିବି ଯେ ୟାଙ୍କର କେମିତି କାର୍ଡ଼ ନ କଟିଯାଉ, ସେଥିପାଇଁ ମୁଁ ଚେଷ୍ଟା ଜାରି ରଖିବି।
ଏହି ଅସହାୟ ବୃଦ୍ଧାଙ୍କୁ ସରକାରୀ ଅବା ବେସରକାରୀ ସ୍ତରରୁ ସହାୟତା ଯୋଗାଇ ଦେବା ଆବଶ୍ୟକ ହୋଇଛି। କାଲିବେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଦାଦନ ଖଟିବାକୁ ଯାଇଥିଲେ ହେଲେ ସାଥିରେ ନେଇ ଆସିଲେ ଚର୍ମରୋଗ। ଏବେ ବିଛଣାରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି, କାରଣ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହଳଦୀଖୋଲ ଗାଁର ନବୀନ ମାଝୀଙ୍କ କରୁଣ କାହାଣୀ। ଶରୀରର ବିଭିନ୍ନ ସ୍ଥାନରେ ଚର୍ମ ଫାଟି ଘା ହୋଇଛି, ଗୋଡ଼ ହାତ ଫୁଲିଥିବାରୁ ଠିକ୍ ଭାବରେ ଚଲାବୁଲା କରିପାରୁନାହାନ୍ତି। ଏବେ ବିଛଣାରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ନୂଆପଡ଼ା ଜିଲ୍ଲା ହଳଦୀଖୋଲ ଗାଁର ନବୀନ ମାଝୀ। ରୋଜଗାର ଆଶା ନେଇ ପ୍ରାୟ ଏକ ବର୍ଷ ତଳେ ଆନ୍ଧ୍ରପ୍ରଦେଶ ଦାଦନ ଖଟିବାକୁ ଯାଇଥିଲେ ନବୀନ। ସେଠାରେ ଏକ ତମାଖୁ କାରଖାନାରେ କିଛି ମାସ କାମ କରିଥିଲେ। ତେବେ କାରଖାନାର ଅସ୍ୱାସ୍ଥ୍ୟକର ପରିବେଶରେ କାମ କରି ଚର୍ମ ରୋଗରେ ଆକ୍ରାନ୍ତ ହୋଇ ଘରକୁ ଫେରିଥିଲେ ନବୀନ। ଏବେ ଉପଯୁକ୍ତ ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା, ହେଲେ ଏତେ ଟଙ୍କା କୋଉଠୁ ଯୋଗାଡ଼ କରିବେ ଚିନ୍ତାରେ ନବୀନଙ୍କ ପରିବାର। ଘର ନ ଧୀରେ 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 ସବୁ ବାଟ ଚରି ଦେଲା ଖୋଲା ହେଇକରି, ଆରୁ ହସ୍ପିଟାଲ ବି ବୁଲି ଭୁବନେଶ୍ୱର ଖୁବ ଦୂର ବୁଲି ତାହେଲେ ବି ନିକାନ୍ତି, ଆରୁ ଏମିତି ଧୀରେ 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 ସବୁ ବାଟ ଚରି ଦେଲା ନେ। ତାପରେ ଚାଲି ବୁଲି ଆଗେ ଟିକେ ଟିକେ ପାର, ଏବେ ତ ନି ପାରବା ନା ଚାଲି ବୁଲି। ପଇସା ପତର କେହି ପଇସା ପତର ଘର ବି ମିଳିବା ଆଜ୍ଞା, ଖେତ କଲା ବନ୍ଧା ସନ୍ଧା ଖଣ୍ଡେ ରହି ଗଲା ବିକା ଭଞ୍ଜା କନୁ, ଆର ବୁଲା ବାତି ବୁଲା ନେବେ ତ ଚିକିତ୍ସା ଅଭାବରୁ ଦିନକୁ ଦିନ ଶୋଚନୀୟ ହୋଇପଡୁଛି ନବୀନଙ୍କ ଅବସ୍ଥା। ସେପଟେ ଏନେଇ ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ନିମନ୍ତେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ବାବୁର ଆଜ୍ଞା ତାଙ୍କର ଗଲା ବର୍ଷ ପ୍ଲସ୍ ଟୁ କ୍ଲିୟର୍ କଲା ପରେ ସେ କାଇଁ ବେକାରୀ ହିସାବରେ ରହିବି ବେଲା ଆଜ୍ଞା, ଆଉ ସେ ଗଲା ବିଜେ ବେଡ଼ା ଯାଇଥିଲା କାମ କରି ସାଙ୍ଗ ସାଥେ ସାଙ୍ଗେ, ସେ ସେନୁ ଆସିଲା ଧର ଧରି ବେଲା ସାର୍ ତାର ବାପା ଗାଡ଼ି ଭଡ଼ା କରିକରି ଟ୍ରେନ୍ରେ ତାକୁ ପଠାଇଦେଲେ ସେନ ତାର ଠେକାଦା ଆସିଲା ପରେ ସାର୍ ଭଲ୍ ବି ଥିଲା, ଆର୍ ସେନ ନେଇକି ସିନାପାଲି ଧରମଗଡ଼ ଖରିଆର ଜୁନାଗଡ଼ ନବରଙ୍ଗପୁର ଭାନିପାଟନା ନୂଆପଡ଼ା ବି ରେଫର କରାଗଲା ତାକେ, ସେନ ବୁର୍ଲା ପଠାଇଦେଲେ ବୁର୍ଲାରେ ବି ନେଇ ତାକେ ଭଲ ନେଇ ହେଲା, ସେନୁ ଏମ୍ ସି ପଠାଗଲା ଭୁବନେଶ୍ୱର। ବିଗତ ବର୍ଷେ ହେଇଗଲା ସେ ତାଙ୍କ ଚର୍ମ ରୋଗରେ ପୀଡ଼ିତ ଅଛନ୍, ଏବଂ ମଝିରେ ସେ ଭଲ ଥିଲେ ବର୍ଷେ ତଳେ, କିନ୍ତୁ ହଠାତ୍ ଏବେ ଦେହ ସାରା ଚର୍ମ ରୋଗ ଯେନ୍ତା ହେଇଯାଇଛେ ସେ ଖଟରୁ ଉଠବାଟା ମୁସ୍କିଲ ସ୍ଥିତି, ତେଣୁକରି ମୁଇଁ ପ୍ରଶାସନକେ ଅନୁରୋଧ ତାର ଚିକିତ୍ସା ଉଚିତ ଚିକିତ୍ସା କେନ୍ତା ହେଇପାର୍ବା ତାର ଠିକ ରାସ୍ତା ଦେଖାଲେ ଭଲ ହେବା ବୋଲି ମୋର ଆଶା। ନବୀନଙ୍କ ପରିବାର ଲୋକେ ଦିନମଜୁରିଆ ହୋଇଥିବାରୁ ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନୂଆପଡ଼ା ଜିଲ୍ଲା ହଳଦୀଖୋଲ ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସମସ୍ତ ଆସି ଗାଁ ଲାଇଭ୍ କ୍ୟୁଟ୍ ରଖୁଛୁ, ନମସ୍କାର।